ଓଡ଼ିଆ ଶୈବପୀଠରେ କରୋନା ପାଇଁ ଭକ୍ତଙ୍କୁ ଆସିବା ମନା। ବିଶ୍ୱରେ ଦେଖାଦେଇଥିବା କରୋନା ରୋଗ ବ୍ୟାପିବାରେ ନିୟନ୍ତ୍ରଣ ପାଇଁ ବା କରୋନା କଟକଣା ପାଇଁ କାର୍ତ୍ତିକ ମାସ ଶେଷ ସୋମବାର ଯଥା କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କୁ ଆସିବା ବାରଣ କରାଯାଇଛି। ନରମପୁରରେ ଏଥିନେଇ ଶୁକ୍ରବାର ମନ୍ଦିର କମିଟି ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଆଗାମୀ ସୂଚନା ପର୍ଯ୍ୟନ୍ତ ଧର୍ମାନୁଷ୍ଠାନକୁ ଶ୍ରଦ୍ଧାଳୁଙ୍କ ଯିବା ଉପରେ ରୋକ ଲାଗିଥିଲେ ବି ସମସ୍ତ ପାରମ୍ପରିକ ପୂଜା ଅର୍ଚ୍ଚନା ଯଥାରୀତି ଭାବେ ହେବ ବୋଲି କୁହାଯାଇଛି। ଏହି ନିଷ୍ପତ୍ତି କ୍ରମେ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ବାବା ଝାଡ଼େଶ୍ୱର ଶୈବପୀଠ କେଲିଆର ସମସ୍ତ ମନ୍ଦିର ସରକାରଙ୍କ ଆଗାମୀ ନିଷ୍ପତ୍ତି ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ବୋଲି ମନ୍ଦିର କମିଟି ତରଫରୁ କୁହାଯାଇଛି। ଏବଂ ଏହି ସମୟ ମଧ୍ୟରେ ଭକ୍ତ ବା ଦର୍ଶନାର୍ଥୀମାନେ ମନ୍ଦିରକୁ ନ ଆସିବା ପାଇଁ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ଅନୁରୋଧ କରିଛନ୍ତି। ଆଜିର ଏହି ବୈଠକରେ ଡାବୁଗାଁ ତହସିଲଦାର ଉମେଶ ଚନ୍ଦ୍ର ପୂଜାରୀ, ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ସଭ୍ୟ ସୁରେନ୍ଦ୍ର ମିଶ୍ର, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଭଗବାନ ପାତ୍ର, ଚଚରାଗୁଡ଼ା ସରପଞ୍ଚ ଧର୍ମାନନ୍ଦ ନାୟକ, ପି ପ୍ରକାଶ, ଭାଗିରଥୀ ଭତ୍ରା ପ୍ରମୁଖ ଉପସ୍ଥିତ ରହି କୋଭିଡ୍ ନିୟମ ଅନୁସାରେ ସାମାଜିକ ଦୂରତା ବଜାୟ ରଖି ମୁହଁରେ ମାସ୍କ ପିନ୍ଧି ବୈଠକ ଅନୁଷ୍ଠିତ କରିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଇଥିଲା। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍। Thank you।